ସୁନା ତ ପଳେଇଲେ ପହର ଦୁଇ ଦିନ ପୂର୍ବରୁ, ଆଉ ମୁଁ ଏବେ ଏକୁଟିଆ ରୁମ୍ରେ ଏକୁଟିଆ ରୋଷେଇ କରି ନିଜେ ଖାଇବାକୁ ପଡ଼ିବ। ଆଉ ଏବେ ନାଇଟ୍ ଡ୍ୟୁଟି ସାରିକି ଏବେ ଆସୁଛି, ରୋଷେଇ କରିବି, ଖାଇକି ଶୋଇବି ଆଉ। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣମାନେ ପ୍ଲିଜ୍ ଦୟାକରି ତାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ ବି କରିଦିଅନ୍ତୁ, ଆଉ କମେଣ୍ଟ କରନ୍ତୁ, ସେୟାର ବି ମଧ୍ୟ କରିଦିଅନ୍ତୁ। ଆଉ ଏବେ ଆଜି ପଖାଳ ଭାତ ସାଙ୍ଗକୁ କଲରା ଆଳୁ ଭଜା ଆଉ କରିବି ଏବେ ଏବେ କଲରା କାଟିବି। ଆଉ ସୁନାଙ୍କ କଥା ବହୁତ ମନେ ପଡ଼ୁଛି, ସୋନୁ ବି ଗାଁକୁ ପଳେଇଛି, ଆଉ ସୋନୁ 7 ଦିନ ପରେ ଆସିଯିବ। ଆଉ ସୁନା ଆଉ ଆସିବେନି, ଆଉ ସେ ଗାଁରେ ହିଁ ରହିବେ।
ଫ୍ରେଣ୍ଡସ୍, କଲରା ଭଜା ଆଉ ପଖାଳ ସକି ଖାଇବ ନା।